ନମସ୍କାର ଓଡ଼ିଶା। ଆଜି ଡିସେମ୍ବର 22 ତାରିଖ ସୋମବାର। ଚାଲନ୍ତୁ ଜାଣିବା 12ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। ଅରୁଣାଚଳ ପ୍ରଦେଶରେ ହାଇ ଆଲର୍ଟ ଜାରି। ଏଥର ଚୀନ ନୁହେଁ, ପାକିସ୍ତାନ ପାଇଁ ରାଜ୍ୟରେ ସୁରକ୍ଷା ସତର୍କତା ବଢ଼ାଯାଇଛି। କାରଣ ଅରୁଣାଚଳ ପ୍ରଦେଶରେ ପାକିସ୍ତାନ ଗୁପ୍ତଚରଙ୍କର ଗତିବିଧି ବଢ଼ିବାରେ ଲାଗିଛି। ଗତ 10 ଦିନ ଭିତରେ ଜଣଙ୍କ ପରେ ଜଣେ ମୋଟ 4 ଜଣ ସନ୍ଦିଗ୍ଧ ଗୁପ୍ତଚର ଧରାପଡ଼ିଛନ୍ତି। ଗିରଫ ହୋଇଥିବା ସନ୍ଦିଗ୍ଧ ଭାରତୀୟ ନାଗରିକ ଭାରତର ସୁରକ୍ଷା ଏବଂ ସେନା ଗତିବିଧି ସୂଚନା ପାଇଁ ପାକିସ୍ତାନକୁ ଦେଉଥିବା ସନ୍ଦେହ କରାଯାଉଛି। ଏହି ମାମଲାରେ ଚୀନ ସହ ଉଭୟ ଦେଶର ସମ୍ପୃକ୍ତ ଥିବା ନେଇ ତଦନ୍ତକାରୀ ଏଜେନ୍ସି ଗମ୍ଭୀର ଯାଞ୍ଚ ଆରମ୍ଭ କରିଛି। ପରିସ୍ଥିତିକୁ ଦେଖି ଅରୁଣାଚଳ ପ୍ରଦେଶରେ ସୁରକ୍ଷା ବ୍ୟବସ୍ଥା ଅଧିକ କଡ଼ା କରାଯାଇଛି। ମଣ୍ଡି ନଥିବାରୁ କଳାହାଣ୍ଡିର ମକା ଚାଷୀଙ୍କ ଭରସା ପାଲଟିଛି ପଡ଼ୋଶୀ ରାଜ୍ୟ ଛତିଶଗଡ଼। କଳାହାଣ୍ଡି ଜିଲ୍ଲାର ପାହାଡ଼ିଆ ଅଞ୍ଚଳରେ ବ୍ୟାପକ ପରିମାଣରେ ମକା ଚାଷ ହେଉଛି। କମ୍ ସମୟରେ ଭଲ ଅମଳ ହେଉଥିବା ଏହି ଚାଷ ପାଇଁ ଚାଷୀଙ୍କୁ ପ୍ରାୟ 4 ମାସ ସମୟ ଲାଗିଥାଏ। ଗୋଟିଏ ଏକର ଜମିରେ ଚାଷ କରିବା ପାଇଁ ପ୍ରାୟ 20,000 ଟଙ୍କା ବିନିଯୋଗ କରି ଅକ୍ଲାନ୍ତ ପରିଶ୍ରମ କରିଥାନ୍ତି ଚାଷୀ। ଚାଷୀଙ୍କ ବିଭିନ୍ନ ବ୍ଲକରେ ଭଲ ଫସଲ ହୋଇଥିବାରୁ ଚାଷୀଙ୍କ ମନରେ ଭଲ ରୋଜଗାର ଆଶା ଥିଲା। କିନ୍ତୁ ମକା ପାଇଁ ଯଥେଷ୍ଟ ମଣ୍ଡି ଏବଂ ସରକାରୀ ବ୍ୟବସ୍ଥା ନଥିବାରୁ ଚାଷୀମାନେ ବାଧ୍ୟ ହୋଇ ଛତିଶଗଡ଼ର ବାହାର ରାଜ୍ୟ ବ୍ୟବସାୟୀଙ୍କୁ କମ୍ ଦାମରେ ମକା ବିକ୍ରି କରୁଛନ୍ତି। ଫଳରେ ଲାଭ ପରିବର୍ତ୍ତେ କ୍ଷତି ସହି ଚାଷୀଙ୍କୁ ଘରକୁ ଫେରିବାକୁ ପଡୁଛି। ଚାଷୀମାନଙ୍କ ଦାବି ମକା ପାଇଁ ଶୀଘ୍ର ମଣ୍ଡି ସୁବିଧା ଏବଂ ଉଚିତ ନ୍ୟୁନତମ ସମର୍ଥନ ମୂଲ୍ୟ ଘୋଷଣା କରାଯାଉ। ପ୍ରଦୂଷଣ ସାର୍ଟିଫିକେଟ ବିନା ଏବେ ପେଟ୍ରୋଲ ମିଳିବନି। ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ଓଡ଼ିଶାର ଏହି ନୂଆ ନିୟମ ଦିଲ୍ଲୀର ଗୁରୁତ୍ୱପୂର୍ଣ୍ଣ ପ୍ରଦୂଷଣ ସ୍ଥିତିକୁ ଦେଖି ଲାଗୁ କରାଯାଇଛି। ନିୟମ ଅନୁସାରେ ପଲ୍ୟୁସନ ପ୍ରମାଣପତ୍ର ନଥିଲେ ଗାଡ଼ିକୁ ପେଟ୍ରୋଲ ଦିଆଯିବା ଉଚିତ ନୁହେଁ। କେମିତି ହେବ କାର୍ଯ୍ୟକାରୀ? ପେଟ୍ରୋଲ ପମ୍ପରେ ଗାଡ଼ି ଚାଳକ ପଲ୍ୟୁସନ ସାର୍ଟିଫିକେଟ ଯାଞ୍ଚ ଅବୈଧ ସାର୍ଟିଫିକେଟ ଥିଲେ ଇନ୍ଧନ ଯୋଗାଣ ନାକଚ। ହେଲେ ନିୟମ ଘୋଷଣାର ପ୍ରଥମ ଦିନରେ ହିଁ ବିଚ୍ୟୁତି ଦେଖିବାକୁ ମିଳିଛି। ଅନେକ ପେଟ୍ରୋଲ ପମ୍ପରେ ପଲ୍ୟୁସନ ଯାଞ୍ଚ ବିନା ଗାଡ଼ିରେ ଇନ୍ଧନ ଭର୍ତ୍ତି କରାଯାଉଥିବା ଅଭିଯୋଗ ମିଳିଛି। ଘୋଷଣାର 24 ଘଣ୍ଟା ମଧ୍ୟରେ ନିୟମକୁ ଅମାନ୍ୟ କରି ଉଭୟ ଗ୍ରାହକ ଓ ପେଟ୍ରୋଲ ପମ୍ପ କର୍ମଚାରୀ ନିୟମକୁ ଅଣଦେଖା କରିଛନ୍ତି। ନୂଆ ନିୟମକୁ ନେଇ ଗାଡ଼ି ଚାଳକମାନେ ଅସନ୍ତୋଷ ଜାରି କରିଛନ୍ତି। ସରକାରଙ୍କ ପକ୍ଷରୁ କଡ଼ା ନିରୀକ୍ଷଣ ଏବଂ ଦଣ୍ଡବିଧାନ ସୂଚନା ମିଳିଛି। ପ୍ରଦୂଷଣ ରୋକିବା ପାଇଁ ନିୟମକୁ କଡ଼ା ଭାବେ କାର୍ଯ୍ୟକାରୀ କରାଯାଇଛି। ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ। ରାଜ୍ୟରେ ଧାନ କିଣାକୁ ନେଇ ଦ୍ୱନ୍ଦ୍ୱ ଦିନକୁ ଦିନ ବଢ଼ିଛି। ମଣ୍ଡି ଖୋଲିଛି ହେଲେ ଧାନ ଉଠୁନି। ଓଡ଼ିଶାର ଧାନ କିଣା ସ୍ଥିତିର ଏକ ନମୁନା ହେଉଛି ଝାରସୁଗୁଡ଼ା। ଗତ 12 ଦିନ ହେଲା ଝାରସୁଗୁଡ଼ାରେ ମଣ୍ଡି ଖୋଲିଥିଲେ ମଧ୍ୟ ଗୋଟିଏ ବସ୍ତା ଧାନ କିଣାବିକା ହୋଇନାହିଁ। ଚାଷୀ ଅପେକ୍ଷାରେ ହେଲେ ବ୍ୟବସ୍ଥା ଠପ୍। ଏମିତି ସମୟରେ ଆଜି ଧାନ କିଣା ଅବ୍ୟବସ୍ଥାର ଗୁମର ଖୋଲିଛି। ରାଜ୍ୟର ଉପମୁଖ୍ୟମନ୍ତ୍ରୀ ସିଧାସଳଖ କହିଛନ୍ତି ସିଧାସଳଖ ମିଲର ମନମାନି ଏବଂ କିଛି ରାଜନେତାଙ୍କ ହସ୍ତକ୍ଷେପ ଯୋଗୁଁ ଧାନ କିଣାରେ ବିଳମ୍ବ ହେଉଛି। ଫଳରେ ଚାଷୀ ତାଷ ଆଉ ସରକାରୀ ବ୍ୟବସ୍ଥା ପ୍ରଶ୍ନବିଦ୍ଧ। ଓଡ଼ିଶାର ପ୍ରସିଦ୍ଧ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟଣାକୁ ନେଇ ନୂଆ ମୋଡ଼। ପୁଅର ମୃତ୍ୟୁକୁ ସନ୍ଦେହଜନକ କହି ଅନ୍ୟାୟ ପାଇଁ ଥାନାକୁ ଦ୍ୱାରସ୍ଥ ହେଲେ ହ୍ୟୁମାନ ସାଗରଙ୍କ ମା। କଟକର ଭଗତନଗର ଥାନାରେ ଏତଲା ଦେଇଛନ୍ତି ହ୍ୟୁମାନ ସାଗରଙ୍କ ମା ଦୀପାଳି ସିହ୍ନା। ପତ୍ରରେ ଲେଖିଛନ୍ତି ହ୍ୟୁମାନ ସାଗରଙ୍କ ମୃତ୍ୟୁ ଅସମୟରେ ଏବଂ ସନ୍ଦେହଜନକ ପରିସ୍ଥିତିରେ ଘଟିଛି। ସମସ୍ତ ଦିଗରୁ ତଦନ୍ତ କରି ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ଯେଉଁମାନେ ଦାୟୀ ସେମାନଙ୍କୁ ଚିହ୍ନଟ କରି ଆଇନକୁ ସାରା କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି ହ୍ୟୁମାନ ସାଗରଙ୍କ ମା। ମୃତ୍ୟୁକୁ ଅପେକ୍ଷା କରୁଥିବା ଏକ ଯନ୍ତ୍ରଣାର ଜୀବନ ଆଉ ଏକ ହୃଦୟ ବିଦାରକ ନିଷ୍ପତ୍ତି। 12 ବର୍ଷ ହେଲା କୋମାରେ ପଡ଼ିଛି ଯବାନ ପୁଅ। ନ ଚେତନା ନ ଜୀବନ ନ ଆଶା। ପୁଅର ଏହି ମନ୍ତର ଯନ୍ତ୍ରଣା ଆଉ ସହି ପାରୁନଥିବା ବାପା ମା ମୃତ୍ୟୁ ମାଗିଛନ୍ତି ନିଜ ସନ୍ତାନ ପାଇଁ। ଏହି ହୃଦୟ ବିଦାରକ ମାମଲାରେ ଶେଷ ନିଷ୍ପତ୍ତି ନେବେ ସୁପ୍ରିମକୋର୍ଟ। ଜାନୁଆରୀ 13 ତାରିଖ ଅପରାହ୍ନ 3ଟାରେ ପିତାମାତାଙ୍କୁ ଶେଷ ଥର ପାଇଁ ତାଙ୍କର ଇଚ୍ଛା ପଚାରିବେ ସର୍ବୋଚ୍ଚ ନ୍ୟାୟାଳୟ। ଶାନ୍ତିପୂର୍ଣ୍ଣ ମୃତ୍ୟୁ ନାକି ଯନ୍ତ୍ରଣାଦାୟକ ଜୀବନ, ସେହି ମୁହୂର୍ତ୍ତରେ ବାଜିବ ଶେଷ ମୋହର। ଦିନକ ପରେ ପୁଣି ହିଂସାରେ ଜଳିଛି ବାଂଲାଦେଶ। ଶନିବାର ରାତିରେ ଢାକା ସମେତ ବିଭିନ୍ନ ସହରରେ ଉପଦ୍ରବୀଙ୍କ ତାଣ୍ଡବ। ବାଂଲାଦେଶ ନ୍ୟାସନାଲ ପାର୍ଟି ନେତାଙ୍କ ଘରକୁ ନିଆଁ ଲଗାଇ ଦେଲେ ଉପଦ୍ରବୀ। ଲକ୍ଷ୍ମୀପୁର ସ୍ଥିତ ଭବାନୀଗଞ୍ଜ ଅଞ୍ଚଳରେ ବିଏନପି ନେତା ବେଲାଲ ବିଲାଲ ହାସନଙ୍କ ଘର ପୋଡ଼ି ଦିଆଯାଇଛି। ଏହି ଅଗ୍ନିକାଣ୍ଡରେ 7 ବର୍ଷର ଏକ ଝିଅର ମୃତ୍ୟୁ ହୋଇଥିବା ବେଳେ 3 ଜଣଙ୍କ ଅବସ୍ଥା ଗୁରୁତର। ସ୍ଥାନୀୟ ମାଧ୍ୟମ ରିପୋର୍ଟ ଅନୁଯାୟୀ ଶନିବାର ଦିନ ପ୍ରାୟ 1ଟା ସମୟରେ ଏହି ହିଂସା ଘଟିଥିଲା। ଛାତ୍ରନା ଓସମାନ ହାଦି ହତ୍ୟା ପରେ 2 ଦିନ ଧରି ବାଂଲାଦେଶରେ ହିଂସାତ୍ମକ ପରିସ୍ଥିତି। ନେତାଙ୍କ ଘରଠାରୁ ମିଡିଆ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଉପଦ୍ରବୀଙ୍କ ଆକ୍ରମଣ ଦେଶକୁ ଆହୁରି ଅଶାନ୍ତ କରୁଛି।
ରେଳ ଯାତ୍ରୀଙ୍କୁ ମହଙ୍ଗା ମାଡ଼ ଡିସେମ୍ବର 22 ତାରିଖରୁ ଲାଗୁ ହେବ ବର୍ଦ୍ଧିତ ରେଳ ଭଡ଼ା। ଭାରତୀୟ ରେଳ ସମସ୍ତ ବର୍ଗର ଯାତ୍ରୀଙ୍କ ପାଇଁ ଭଡ଼ା ବୃଦ୍ଧି ଘୋଷଣା କରିଛି। ହେଲେ ଏହି ଭଡ଼ା ବୃଦ୍ଧି ବିଶେଷ କରି ଦୀର୍ଘ ଦୂରତା ଯାତ୍ରୀଙ୍କୁ ଅଧିକ ପ୍ରଭାବିତ କରିବ। 215 କିଲୋମିଟର ପର୍ଯ୍ୟନ୍ତ ସାଧାରଣ ବର୍ଗ ଯାତ୍ରୀଙ୍କ ପାଇଁ ଭଡ଼ାରେ କୌଣସି ପରିବର୍ତ୍ତନ ନାହିଁ, କିନ୍ତୁ 215 କିଲୋମିଟରରୁ ଅଧିକ ଯାତ୍ରା କଲେ ପ୍ରତି କିଲୋମିଟର 1 ପଇସା ଅଧିକ ଭଡ଼ା ଦେବାକୁ ପଡ଼ିବ। ମେଲ୍ ଓ ଏକ୍ସପ୍ରେସ୍ ଟ୍ରେନରେ ନନ୍ ଏସି ଓ ଦ୍ୱିତୀୟ ଶ୍ରେଣୀ ପାଇଁ ପ୍ରତି କିଲୋମିଟର 2 ପଇସା ଅଧିକ ଭଡ଼ା ନିର୍ଦ୍ଧାରିତ କରାଯାଇଛି। ଯଦି କୌଣସି ଯାତ୍ରୀ 500 କିଲୋମିଟର ଯାତ୍ରା କରନ୍ତି ତେବେ ପୂର୍ବ ତୁଳନାରେ 10 ଟଙ୍କା ଅଧିକ ଭଡ଼ା ଦେବାକୁ ପଡ଼ିବ।